ଆପଣ ଜାଣିଛନ୍ତି ଯେ ଭଦ୍ରକରେ କିଭଳି ଭାବରେ ବର୍ଷାର ମାତ୍ରା ଅଧିକ ରହିଛି, ଏବଂ ବିଶେଷ କରିକି ଆପଣଙ୍କୁ ଯେଉଁ ସୂଚନା ଦେଉଥିଲି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପରେ ପାଖାପାଖି ଆହୁରି 3-4 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟା ଦାନାର ପ୍ରଭାବ ରହିବ, ଏବଂ ଇଏ ହେଉଛି ସେ ପ୍ରଭାବର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତୁହାକୁ ତୁହା ବର୍ଷା ହେଉଛି, ପବନ ହେଉଛି, ଏହା ସହିତ ଗଛପତ୍ର ବର୍ତ୍ତମାନ ସମୟରେ ଯେଉଁଠି ଭାଙ୍ଗି ପଡ଼ିଛି ସେ ଗଛପତ୍ର ଗୁଡ଼ିକୁ ବର୍ତ୍ତମାନ ସମୟରେ ପ୍ରଶାସନର ଯେଉଁ ପ୍ରସ୍ତୁତି ରହିଛି, କିଛି ସମୟ ମଧ୍ୟରେ ଫାୟାର ଡିପାର୍ଟମେଣ୍ଟ ଅର୍ଥାତ୍ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ NDRF ଏମାନେ ସମସ୍ତେ ଧୀରେ ଧୀରେ ଗୋଟିଏ ଗୋଟିଏ ଅଞ୍ଚଳକୁ ଯାଇକି ବର୍ତ୍ତମାନ ସମୟରେ ଗଛ କାଟୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଏବେ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟରେ ପବନର ବେଗ ରହିଛି, ଏବଂ ଏ ପବନର ବେଗ ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରୁଛି, ଏବଂ କିଛି ଲୋକ ବର୍ତ୍ତମାନ ମଧ୍ୟ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ଏ ବର୍ଷା କମିବ। କାହିଁକିନା ଆଜି ଦିନଟି ଭଦ୍ରକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ କରାହେଇଛି, ଯେଉଁଥିରେ 26 ତାରିଖ ପର୍ଯ୍ୟନ୍ତ ନା କେହି ଲୋକ ଘରୁ ବାହାରିବେ, ନା ସମସ୍ତେ ସତର୍କ ରହିବେ, ଏବଂ ବିଶେଷ କରି 26 ତାରିଖ ବେଳକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କୁହାଯାଇଛି ଯେ 26 ତାରିଖ ପୂର୍ବରୁ କେହି ବି ସମୁଦ୍ର ଭିତରକୁ ଯିବେ ନାହିଁ। ଏବଂ ସମୁଦ୍ର ଯେଉଁଭଳି ଭାବରେ ଫୁଲିଥିଲା ଏବଂ ଜୁଆର ଯେଉଁଭଳି ଭାବରେ ଆସିଥିଲା, ଏବଂ ଆକଳନ କରାହେଉଛି ଅଧିକାଂଶ ଜାଗାରେ ସ୍ଥଳଭାଗକୁ ପାଣି ପଶିଯାଇଛି, ଏବଂ ଅତି କମ୍ରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଅଧିକାଂଶ ସ୍ଥାନରେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କାହିଁକିନା ଏକ ଫସଲରେ ସମସ୍ତେ ଏଠି ଗୁଜୁରାଣ ମେଣ୍ଟାଇଥାନ୍ତି, ଧାନ ଫସଲ କରି ଧାନ ବିଲରେ ପାଣି ପଶିବା ସହିତ ପବନ ଦ୍ୱାରା ଥୁଡ଼ ବାହାରିଥିବା ଧାନ ଗଛ ପାଣିରେ ମିଶିଛି, ଏବଂ ବିଶେଷ କରିକି ସେମାନେ ମଧ୍ୟ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମର ଏଇଠି କାମ କରନ୍ତି ବେଶର ଭିତରେ, ଇଏ କୋଉଠି ଭିତରେ ଆଉ ମାଛ କାମ କରନ୍ତି ବେଶ ଭିତରେ ଆଉ ଖାଲି କ'ଣ ବାତ୍ୟା ବାତ୍ୟା ବହୁତ ନୁକସାନ କରିଛି, ଯେଉଁ ଗଛ ପୁଡ଼ୁଛି ତ ଗାଁରେ ତ ଏ ସବୁ ଆସି ହେଉନି, ଭଲ ମନ୍ଦ କରି ହେଉନି, କିଛି ଗଛ କାଟି ହେଉନି, ଲୋକ ଯାଇପାରୁନାହାନ୍ତି। ହଁ ଜଣେ ବ୍ୟକ୍ତି କହୁଥିଲେ ଯେ ସକାଳଠୁ ଆସିଲେଣି କିଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟ ରହିଛି, ଏବଂ ତୁହାକୁ ତୁହା ବର୍ଷା ହେଉଛି, ପବନ ହେଉଛି, ସମୁଦ୍ରର କରାଳ ରୂପ ଚିତ୍ର ଦେଖିବା ପାଇଁ ଆମେ ଆପଣଙ୍କୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କୁ କହିବି ଯେ ଯେହେତୁ କ୍ୟାମେରା ଲେନ୍ସରେ ପାଣି ପଡ଼ୁଛି, ସତର୍କତାର ସହିତ ଆପଣଙ୍କୁ ଭିଜୁଆଲ୍ ଦେଖାଇବେ ସମୁଦ୍ର କିଭଳି ଭାବରେ ଉଛୁଳୁଛି, କିଭଳି ଭାବରେ ଗର୍ଜନ କରୁଛି, ଘୋ ଘୋ ଶବ୍ଦ କରୁଛି, ତାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ସମୁଦ୍ର କିଭଳି ଭାବରେ ଗର୍ଜୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଆକାଶରେ ମଧ୍ୟ ଏବେ ବି ମେଘ ଘୋଡ଼ି ହୋଇକି ଅଛି, ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି, ଏବଂ କୁହାଯାଉଛି ଆଜି ଦିନ 12 ବେଳକୁ ହିଁ ସାମାନ୍ୟତମ ଏଥିରେ ରୋକ ଲାଗିବ, ଏବଂ ବିଶେଷ କରି ଦିନ 12 ସମୟରେ ହିଁ ଏହା ଭିତରେ ଟିକେ ଏ ପରିସ୍ଥିତିରେ ଉନ୍ନତି ଆସିବ, ଏବଂ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସମସ୍ତେ ମିଳିମିଶି ଯେଉଁ ଲୋକଙ୍କ ଘର ଉପରେ ଗଛ ପଡ଼ିଛି, ଯାହାର ଆଜବେଷ୍ଟସ୍ ଭାଙ୍ଗିଛି, ଯେଉଁ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି, ଯେଉଁ ଲୋକମାନେ ହନ୍ତସନ୍ତ ହୋଇଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଛି, ଯେଉଁଠି ରାସ୍ତା ଅବରୋଧ ହୋଇଛି, ଯେଉଁଠି ଚାଷ ନଷ୍ଟ ହୋଇଛି, ସରକାର ତ ଏହା ଉପରେ ଅନୁଧ୍ୟାନ କରିବେ, କିନ୍ତୁ ଅତିକମ୍ରେ NDRF ଓଡ୍ରାଫ୍ ଫାୟାର ଟିମ୍ ସହିତ ସ୍ଥାନୀୟ ଯେଉଁମାନେ ଲୋକ ଅଛନ୍ତି ସମସ୍ତଙ୍କର ମିଳିତରେ ବର୍ତ୍ତମାନ କିଭଳି ଭାବରେ ପ୍ରଥମେ ଯେକୌଣସି ରିଲିଫ୍ ସାମଗ୍ରୀ କିମ୍ବା କୌଣସି ସାହାଯ୍ୟ ନେବା ପାଇଁ ଗାଡ଼ି ଆସିବାକୁ ହେଲେ ପ୍ରଥମେ ରାସ୍ତା ଅବରୋଧ ହଟିବା ଦରକାର, ଯେଉଁଥିପାଇଁ ସମସ୍ତେ ନିଜ ନିଜ ଅଞ୍ଚଳରେ ରାସ୍ତା ହଟେଇବା କାର୍ଯ୍ୟରେ ରହୁଛନ୍ତି। ପ୍ରଥମେ NDRF କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ ବଡ଼ ଗଛକୁ କାଟି ସାଇଡ଼୍ କରିଦିଆଯାଉଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ଗଛଗୁଡ଼ିକୁ ସାଇଡ଼୍ କରି ରାସ୍ତା କ୍ଲିୟର କରାଯାଉଛି। ହିସାବରେ ମନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ସକାଳୁ ବହୁତ ଗୁଡ଼ିଏ ରାସ୍ତା ବର୍ତ୍ତମାନ ଅବରୋଧ ହୋଇଛି, ଅନେକ ଟିମ୍ ବର୍ତ୍ତମାନ ଯାଇକି ଗଛ କାଟୁଛନ୍ତି, ଆପଣ ବି ବୁଲୁଛନ୍ତି, କ'ଣ ଅନୁଧ୍ୟାନ କଲେ କାଲିଠୁ? ନିଶ୍ଚିତ ଭାବରେ ଆମର ଯେଉଁଭଳି ଭାବରେ ପ୍ରସ୍ତୁତି ଥିଲା, ବାତ୍ୟା ପୂର୍ବର ପ୍ରସ୍ତୁତି, ବାତ୍ୟା ସମୟର ପ୍ରସ୍ତୁତି ଏବଂ ବାତ୍ୟା ପରର ପ୍ରସ୍ତୁତି, ବାତ୍ୟା ପୂର୍ବ ବାତ୍ୟା ସମୟର ସରିଯାଇଛି। ଏବେ ଆମେ ଯେଉଁଭଳି ଭାବରେ ରୋଡ଼ ବ୍ଲକେଜ୍ ହୋଇଛି, ରୋଡ଼ କ୍ଲିୟରାନ୍ସ କରିବା ପାଇଁ NDRF ଟିମ୍ ଯେଉଁଭଳି ଭାବରେ ମୁତୟନ ଅଛନ୍ତି, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଯେଉଁଭଳି ଭାବେ ମୁତୟନ ଅଛନ୍ତି, ସେମାନଙ୍କୁ ସବ୍ ଟିମ୍ କରାଯାଇ କାର୍ଯ୍ୟ କରାଯାଉଛି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରଚେଷ୍ଟା କରାହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ରାସ୍ତାକୁ କ୍ଲିୟର କରାଯିବ, କାହିଁକିନା ରାସ୍ତା ଅବରୋଧ ଘଟିଲେ ହିଁ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖକୁ ଆସିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।